ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ମୋ ପୁଅ ସ୍କୁଲ ଯେହେତୁ ଯିବ, ତାକୁ ଖାଇବା ପାଇଁ ଏଠି ଦେଇଦେଲି, ସେ ଭାତ ଖାଇଲା। ସ୍ୱାମୀକି ଏଠି ପିଠା ଭଜା ଦେଇଦେଲି, ସେ ତାଙ୍କର ଖାଇଲେ। ଖାଇଲା ପରେ ସେ ତାଙ୍କ ପୁଅକୁ ସ୍କୁଲ ଛାଡ଼ିଦେଲେ। ତାପରେ ମୁଁ ଏଠି ଟିଫିନ୍ ଦେଇଦେଲି। ମୁଁ ଏଠି ପଳେଇ ଆସିଲି ଗାଧୋଇ ପାଧୋଇ ଠାକୁର ପୂଜା କରିକି। ଯେହେତୁ ଆଜି ସଂକ୍ରାନ୍ତି, ବିନା ପିଆଜ ରସୁଣ ତ ସବୁ ହେଇଥିଲା। ଏଠି ମୁଁ ପିଠା ଡାଲମା ଖାଇଦେଲି। ମୋ ପୁଅ ତାର ଏଠି ହାଏ ହାଏ କହୁଛି। ସେ କହିଲା, ମୁଁ ପିଠା ଖାଇବି। ସକାଳ ଖାଇବା ସାରିଲା ପରେ ପୁଅକୁ ଯାଇଥିଲି ଆଣିବା ପାଇଁ ସ୍କୁଲ। ପୁଅକୁ ସ୍କୁଲରୁ ଆଣିଲା ପରେ ଏଠି ମା ପୁଅ ସମସ୍ତେ ବସିଗଲୁ। ଛୋଟ ପୁଅକୁ ଖୁଆଇ ଦେଇଥିଲି। ଏଠି ଡାଲମା, ଖଟା, ଭଜା, ପାମ୍ପଡ଼, ଏଠି ମା ପୁଅ ମିଶି ଖାଇଦେଲୁ। ଆପଣଙ୍କ ଆଡ଼େ ସଂକ୍ରାନ୍ତି କେମିତି କଟିଲା, କମେଣ୍ଟ ମଧ୍ୟ ନିହାତି କହିବ। ଖାଇବା ତ ଆଜି ପୁରା ବହୁତ ଟେଷ୍ଟି ହେଇଥିଲା ଖାଇବା। ଆଉ ସଂକ୍ରାନ୍ତି ଖାଇବା, ବିନା ପିଆଜ ରସୁଣ, ଜାଣିଥିବେ ଖାଇବା ଆଉ ପୁରା ଟେଷ୍ଟି ଟେଷ୍ଟି ଖାଇବା। ଆଉ ଭିଡ଼ିଓ ଦେଖୁଥିଲି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ଆପଣ କେମିତି ଦୋଳି, ରଜରେ କେମିତି ସଂକ୍ରାନ୍ତି ମନେଇଲେ, କମେଣ୍ଟ ମଧ୍ୟ ନିହାତି କହିବେ। ରହିଲି, ବାଏ ବାଏ।